ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବାକୁ ଯିବା ଗୋନାସିକା, ଯେଉଁଠାରେ ବୈତରଣୀ ନଦୀର ଉତ୍ପତ୍ତି ହୋଇଅଛି। ଏହି ଗୋନାସିକା ପର୍ବତ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। କେନ୍ଦୁଝର ମେନ୍ ଟାଉନରୁ ଏହା 30 କିଲୋମିଟର ହେବ। ଏଠାକୁ ଗଲେ ଆମେ ମା ଗୋନାସିକା ଦେବୀଙ୍କ ମନ୍ଦିର, ଗୋନାସିକା ପର୍ବତ, ଗୋନାସିକା ଘାଟି ଏବଂ ବାବା ବ୍ରହ୍ମେଶ୍ୱର ଟେମ୍ପୁଲ ଦେଖିବାକୁ ପାଇବା। ଚପଲ ହେଲା ନାହିଁ। ଏ ହେଉଛି ମା ଗୋନାସିକା ଦେବୀଙ୍କର ମନ୍ଦିର। ମା ଗୋନାସିକା ଦେବୀ ପାର୍ବତୀ ମାଙ୍କର ରୂପ ଅଟେ। ଏହି ଜାଗାରେ ବୈତରଣୀ ନଦୀର ଉତ୍ପତ୍ତି ହୋଇଅଛି। ଯେଉଁଠାରେ ବୈତରଣୀ ନଦୀ ବାହାରିଅଛି, ଗୋରୁ ନାକ ପୁଡ଼ା ପରି ଦିଶୁଥିବାରୁ ତାକୁ ଗୋନାସିକା କୁହାଯାଉଛି। ବୈତରଣୀ ନଦୀ ଗୋନାସିକାରୁ ବାହାରି ଏହିଠାରେ ଗୁପ୍ତ ହୋଇଯାଇଥିବାରୁ ଗୁପ୍ତଗଙ୍ଗା ବୋଲି କୁହାଯାଏ। ଏଠାରୁ ବ୍ରହ୍ମେଶ୍ୱର ଶୈବପୀଠ 3 କିଲୋମିଟର ପ୍ରାୟ ହେବ। ମା ବୈତରଣୀ ଏହିଠାରେ ଗୁପ୍ତ ହେଲା ପରେ ବ୍ରହ୍ମେଶ୍ୱର ଶୈବପୀଠଠାରେ ବାହାରିଛନ୍ତି। ଚାଲନ୍ତୁ ବ୍ରହ୍ମେଶ୍ୱର ଶୈବପୀଠ ଯିବା ଏବଂ ସେଠାରେ ବୈତରଣୀ ବାହାରିଥିବା ଜାଗା ଦେଖିବା।